ଫର୍ଗସ୍ ନ୍ୟୁଜ୍ର ମହାପ୍ରଭାବ କାଲିମେଳା ସମବାୟ ସମିତିରେ ଚାଷୀଙ୍କ ନାଁରେ ପଞ୍ଜିକରଣ ଜାଲିଆତି ଖବର ପ୍ରସାରଣ କରିଥିଲୁ ପ୍ରତିଟି ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଆମେ ଚାଷୀ ଶହେ ଚଉଦ ଚାଷୀଙ୍କ ଘରେ ପହଞ୍ଚିଥିଲୁ ସେମାନଙ୍କ ପ୍ରତିକ୍ରିୟା ନେଇଥିଲୁ ସେମାନେ କହିବା ଅନୁସାରେ ଆମେ କାହାକୁ ନିଜର ଜମି ପଟ୍ଟା ଦେଇନାହୁଁ କିନ୍ତୁ ସେମାନଙ୍କ ନାଁରେ ସେମାନଙ୍କ ଜମି ନାଁରେ ଧାନ ବିକା ଯାଇଛି କିଛି ଦଲାଲ ଚଞ୍ଚକତା କରି ଇଣ୍ଟରନେଟରୁ ସେମାନଙ୍କ ପଟ୍ଟା ଡାଉନଲୋଡ଼୍ କରିଛନ୍ତି ଆଉ ମଣ୍ଡି କାର୍ଡ଼ କରିଛନ୍ତି ଆଉ ଧାନ ମଧ୍ୟ ବିକିଛନ୍ତି ଆମେ ଯେତେବେଳେ ପରିଚାଳକ ପ୍ରତିକ୍ରିୟା ନେଇଥିଲୁ ସେ ସିଧାସଳଖ କହିଥିଲେ ଭୁଲ ହୋଇଛି କିନ୍ତୁ ଭୁଲ ହେଲା କେମିତି ଯଦି କହିବା ମାଣ୍ଡି କାର୍ ରେଜିଷ୍ଟ୍ରେସନ୍ ସମୟରେ ଗୋଟେ ଅପସନ୍ ଥାଏ ସେ ଅପସନ୍ରେ ଯଦି ଭାଗ ଚାଷୀ ଦେଖାଯାଏ ତାହେଲେ ସେହି ଚାଷୀଙ୍କର ସିଗନେଚର ଆବଶ୍ୟକ ହୋଇଥାଏ କିନ୍ତୁ ଯଦି ପରିବାର ସମ୍ପର୍କ ଦେଖାଯାଏ ତା'ହେଲେ କୌଣସି ଭେରିଫିକେସନ୍ ଯେଉଁ ଆବଶ୍ୟକ ପଡ଼ିନଥାଏ ସେଥିପାଇଁ ନିଜେ କାଲିମେଳା ସମବାୟ ସମିତିର ଶାଖା ପରିଚାଳକ ନିର୍ଦ୍ଦେଶକ ଘଟଣା ଘଟଣାକୁ କିଛି ଚଞ୍ଚକତା କରି ରେଜିଷ୍ଟ୍ରେସନ୍ କରିଥିଲେ ଆଉ ଦଲାଲରାଜ ଚଲାଇଥିଲେ ଖବର ପ୍ରସାରଣ ହେଲା ପ୍ରଥମ ଥର ଅର୍ଗସରେ ଖବର ପ୍ରସାରଣ ହେଲା ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଖବର ପ୍ରସାରଣ କରାଯାଇଥିଲା ଜିଲ୍ଲା ପ୍ରଶାସନ ତପ୍ତର ଦେଖାଇଲା ଆଉ ସିଜେ ସିଓସ ଯାଇ କାଲିମେଳା ଲ୍ୟାମ୍ପରେ ତଦନ୍ତ ଆରମ୍ଭ କରିଥିଲେ ତଦନ୍ତର ଫଳସ୍ୱରୂପ ଯେତେବେଳେ ଏମ୍ ଡିଙ୍କ ଦୋଷ ତ୍ରୁଟି ସାମ୍ନାକୁ ଆସିଲା ଏମ୍ ଡିକୁ ନିଲମ୍ବିତ କରାଯାଇଛି ବର୍ତ୍ତମାନ ସରୋଜ କୁମାର ସୁନ୍ଦରରାୟଙ୍କର प्रतिक्रिया मिपारी भुल गरिन्छ करी नलम्बित गरागलास्पेन्ड इज नट ए पनिसमेन्ट जिम्मे नलम्बित गराइ त चासी म के न्याय आउ जो आउँछ धान बिकि पारिना त्यो कम दर ठु करे बिकिचु न्याय कि दब